ଅନିଶ୍ଚିତତା ଭିତରେ ଲଇଡ଼ାର ପ୍ରସିଦ୍ଧ ବୟଲ ଯାତ୍ରା ବର୍ଷକୁ ଥରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ବରୁଆ ଦେହରେ ବିଜେ ହୋଇ ନଗର ମଧ୍ୟରେ ପ୍ରଜାଙ୍କୁ ଦର୍ଶନ ଦେବାର ପରମ୍ପରାରୁ ହିଁ ବୟଲ ଯାତ୍ରାର ଆରମ୍ଭ ହୋଇଥିବା ଇତିହାସରୁ ଜଣାପଡ଼େ। ତେବେ ସମ୍ବଲପୁର ଜିଲ୍ଲା ଲଇଡ଼ାଠାରେ ପ୍ରତିବର୍ଷ ବେଶ ଧୁମ୍ଧାମ୍ରେ ବୟଲ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରାମର ଜମିଦାରଙ୍କ ଦ୍ୱାରା ଲଇଡ଼ାଠାରେ ଏହି ପୂଜା ଆରମ୍ଭ ହୋଇଥିବା ଜଣାପଡ଼େ। ତେବେ 250 ବର୍ଷ ହେବ ଲଇଡ଼ାଠାରେ ଏହି ବୟଲ ଯାତ୍ରା ଅନୁଷ୍ଠିତ ହୋଇଆସୁଛି ଏବଂ 250 ବର୍ଷ ପୂର୍ତ୍ତି ହେଉଥିବା କାରଣରୁ ଏ ବର୍ଷ ମଧ୍ୟ ବେଶ ଧୁମ୍ଧାମ୍ରେ ପାଳନ କରିବା ପାଇଁ କମିଟିର କର୍ମକର୍ତ୍ତାମାନେ ପ୍ରସ୍ତୁତ ହେଉଥିଲେ। ହେଲେ କରୋନା କଟକଣା ଯୋଗୁଁ ଚଳିତ ଥର ବୟଲ ଯାତ୍ରା ଫିକା ପଡ଼ିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ବହୁତ ସୁନ୍ଦର ହିସାବରେ ଆମର ଏ ଯାତ୍ରାଟା କରି ଆଉଥିଲୁ। ଆଗେ କୋଭିଡ୍ କଟକଣା ଲାଗି ଆମର ସରକାରର ନିୟମକେ ମାନିକରି ଆମକେ ସବୁ ଚଲବାର୍କେ ପଡ଼ୁଛେ। ଆଉ ଯେନ୍ ପ୍ରକାର ଭିଡ଼ ଭଡ଼କା ହେସନ୍, ମାନେ ଯାତ୍ରା ଥି ମିନିମମ୍ 50,000 ଲକ୍ଷେ ଲୋକ ଚାକିରି ଜମସନ୍, ସେ ଭିଡ଼କେ ଆମେ କୋଭିଡ୍ କଟକଣା ଲାଗି ଟିକେ କମ୍ କରାହେଇଛେ ଆଉ ବନ୍ଦ କରାହେଇଛେ। 250 ବଳଯାତ୍ରାରେ ଯେନ୍ ହିସାବରେ ଆମେ ଭାବିଥିଲୁ କରବାର୍ ଲାଗି, ସେ ହିସାବରେ ତ ହୋଇ ନାଇପାରେ। କରୋନା କଟକଣା ବିଧିକେ ଦେଖିକରି ଆମେ ପୂଜାବିଧି ଯେନ୍ଟା ହେବା, ମାଙ୍କର 31 ଆମର ପୂଜାବିଧି ଅଛେ, ପୂଜାବିଧିକେ ସମ୍ପୂର୍ଣ୍ଣ କର୍ମୁ। 250 ବର୍ଷ ଏଇ ବର୍ଷ ଆମର ଭର୍ଣ୍ଣା ହେଉଛେ, ଆଉ ଆମେ ବହୁତ ବଢ଼ିଆ କରିଥିଲୁ, କଲର୍ ସାରିସେମୁ ସବୁ ଡେକୋରେସନ୍ ସାରିଦେଇଥିଲୁ। କିନ୍ତୁ ଦୁଃଖର ବିଷୟ ଯେ କୋଭିଡ୍ କଟକଣା ଲାଗି ଆମେ କିଛି କରିନିପାରିଲୁ। ଆସନ୍ତା 31 ହେବାକୁ ଯାଉଥିବା ଏହି ପ୍ରସିଦ୍ଧ ବୟଲ ଯାତ୍ରା ଅବସରରେ ମନ୍ଦିରର ପୂଜକମାନେ କେବଳ ରୀତିନୀତି ଅନୁସାରେ ହିଁ ଏହାକୁ ପାଳନ କରିବେ। ଏହି ଯାତ୍ରାରେ ପ୍ରତି ବର୍ଷ ଶତାଧିକ ଦୋକାନ ବଜାରଗୁଡ଼ିକ ବିଭିନ୍ନ ଅଞ୍ଚଳରୁ ଆସୁଥିବା ବେଳେ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହୋଇଥାଏ। ଆଉ ମାଙ୍କ ଦର୍ଶନ ସାଙ୍ଗକୁ ଦୋକାନ ବଜାର ବୁଲିବା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକଙ୍କ ସମାଗମ ହୋଇଥାଏ। ଅନେକ ଦିନରୁ ଭକ୍ତ ମାଙ୍କୁ ଦର୍ଶନ କରିପାରିନଥିବା ବେଳେ ଅପେକ୍ଷା କରିଥିଲେ ଏହି ଯାତ୍ରାକୁ, ହେଲେ ତାହା ମଧ୍ୟ ଫିକା ପଡ଼ିବାକୁ ବସିଛି। ଆମର ମେନ୍ ବଳିଯାତ୍ରାଟା ଆମର ମେନ୍ ଏଇନର ଫଙ୍କସନ୍ଟା, ଏ ପରମ୍ପରା ଏ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର ଯେନ୍ତା ସମ୍ବଲପୁର ନେ ସମଲେଇ ମା ଅଛନ୍ତି, ଆମର ଲୟଡ଼ାର ସମଲେଇ ମାଆଟା ବି ଆମର ଇଏ ଇନେ ଗୋଟେ ନୂଆ ଧରଣର ତାନେ ଆମର ଯାତ୍ରା ହେସି। ସେ ଯାତ୍ରାଟା ଆମେ ଆଜ କରୋନାର ଲାଗି ଟିକେ ବିଧିବଦ୍ଧ ହେଇକିରି କମ୍ କରିକିରି ଆମେ ଯେନ୍ତା କରୋନାର ଆମର ନିୟମାବଲୀ ଅଛେ ସେ ଅନୁସାରେ ଆମେ ବଳିଯାତ୍ରା କରବାର୍ ଲାଗି ଚାହୁଁଛୁ। ଏ ବର୍ଷ କରୋନା ଲାଗି ପୂଜାପାଠ ଏସବୁ ଟିକେ ବହୁତ ମାନାରେ ଚଲିଛେ, ଲୋକଙ୍କର ପୂଜାପାଠ ବହୁତ ବଢ଼ିଆ ଚାଲିଛି। ବୈଲ ଯାତ୍ରା ଆଜ୍ଞା ବହୁତ ବର୍ଷ ଏଇଟା ପୁରାତନ କାଳରୁ ଚାଲି ଆସିଛେ, ଦେଖନ୍ତୁ ଏଇ ସବୁ ସମସ୍ୟା ନେଇକରି ବୈଲ ଯାତ୍ରା ବି କରବା ଲାଗି ବହୁତ। ଚଳିତ ଥର ଭାଙ୍ଗିବାକୁ ଯାଉଛି ଶହ ଶହ ବର୍ଷର ପରମ୍ପରା। ଏ ବର୍ଷ କେବଳ କୋଭିଡ୍ କଟକଣାକୁ ମାନି ଓ ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ପାଳିତ ହେବ ଲଇଡ଼ାର ବୟଲ ଯାତ୍ରା, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଭକ୍ତ। କୁଚିଣ୍ଡାରୁ ସୌମ୍ୟ ରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।